ସାଙ୍ଗମାନେ ଜୀବନରେ ସବୁଠାରୁ ମୂଲ୍ୟବାନ ହେଉଛି ସମୟ। ଆମେ ଚାହିଁଲେ ବି ତାକୁ କିଣିପାରିବାନି। ଗୋଟେ ଦିନ 48 ଘଣ୍ଟା 48 ଘଣ୍ଟା ଛାଡ଼ିଦିଅ, ଗୋଟେ ଦିନ 24 ଘଣ୍ଟା 1 ମିନିଟ୍ ଆମେ କରିପାରିବାନି। ତେଣୁ ସମୟ ଗୋଟେ ବର୍ଷ କେତେ ଜଣେ ଚାଷୀ ଯିଏକି ଧୋଇରେ ବା ମରୁଡ଼ିରେ ନିଜର ଫସଲ ନଷ୍ଟ ହୋଇଯାଇଥିବ ସେ ହିଁ କହିପାରିବ, କିମ୍ବା ଗୋଟେ ପରୀକ୍ଷାର୍ଥୀ ବା ଯିଏ ପରୀକ୍ଷାରେ ଫେଲ୍ ହେଇଛି ସେ ହିଁ କହିପାରିବ। ଗୋଟେ ମାସ ସମୟର ମୂଲ୍ୟ ଜଣେ ଅନ୍ୟ ପାଖରେ ଚାକିରି କରିଥିବା ଲୋକ ଆଉ ମାସେ ହେଲା ଦରମା ପାଇନଥିବ ସେ ହିଁ କହିପାରିବ। ଗୋଟେ ସପ୍ତାହ ସମୟର ମୂଲ୍ୟ ଜଣେ ରୋଗୀ ନୁହଁ, ରୋଗୀ ପାଖରେ ଥିବା ଗୋଟେ ଲୋକ ହିଁ କହିପାରିବ। ଗୋଟେ ଦିନ ସମୟର ମୂଲ୍ୟ ଜଣେ ଭୋକିଲା ଲୋକ ହିଁ କହିପାରିବ, ଯିଏକି ଗତ ଦିନ ଖାଇନଥିବ। ଗୋଟେ ଘଣ୍ଟା ସମୟର ମୂଲ୍ୟ ଜଣେ ଲୋକ ଯିଏକି କାହାକୁ ହେଲେ ବି ଗୋଟେ ଘଣ୍ଟା ଧରି ଅପେକ୍ଷା କରିଛି ସେ ହିଁ କହିପାରିବ। ଗୋଟେ ମିନିଟ୍ ସମୟର ମୂଲ୍ୟ, ଗୋଟେ ମିନିଟ୍ ପାଇଁ ଯାହା ଟ୍ରେନ୍ ପଳେଇଛି ସେ ହିଁ କହିପାରିବ। ଆଉ ରହିଲା ଗୋଟେ ସେକେଣ୍ଡ ସମୟର ମୂଲ୍ୟ ଜଣେ ଆକ୍ସିଡେଣ୍ଟରୁ ବର୍ତ୍ତିଥିବା ଲୋକ ହିଁ କହିପାରିବ ଗୋଟେ ସେକେଣ୍ଡ ସମୟର ମୂଲ୍ୟ କେତେ। ତେଣୁ ସାଙ୍ଗମାନେ, ତମକୁ ଯିଏ ସମୟ ଦେଉଛି ତାକୁ କେବେ ଦେଖା କରିବେନି, ତାକୁ ସବୁବେଳେ ଆଗରେ ରଖିଥିବ।